ଏ ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଘୁଟୁରୀ ଗାଁ। ଗାଁର ଡଙ୍ଗାକଟା ସାହିରେ ରହୁଛନ୍ତି ପାଖାପାଖି 30 ପରିବାର। ଆଉ ଏ ପରିବାର ପାଇଁ ରହିଛି 2 ନଳକୂପ ଓ ଗୋଟିଏ ସ୍ୱରଚାଳିତ ପମ୍ପ। କିନ୍ତୁ ନଳକୂପ 2 ପାଖାପାଖି ଗୋଟିଏ ବର୍ଷ ହେଲାଣି ଅଚଳ ହୋଇପଡ଼ିଛି। ଅନ୍ୟ ଏକ ନଳକୂପରୁ ବାହାରୁଥିବା ପାଣି ବ୍ୟବହାରଯୋଗ୍ୟ ନୁହେଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସ୍ୱରଚାଳିତ ପମ୍ପଟି ବର୍ଷେ ହେବ ଅଚଳାବସ୍ଥାରେ ପଡ଼ି ରହିଛି, ଯେଉଁଥିପାଇଁ ବାଧ୍ୟ ହୋଇ ବସ୍ତି ବାସିନ୍ଦାମାନେ ଦୀର୍ଘ 2 କିଲୋମିଟର ଦୂରରେ ଥିବା କୂଅକୁ ପାଣି ଆଣିବାକୁ ଯାଉଛନ୍ତି। ପାଣିର କ'ଣ 3 ପାଖାପାଖି ହେଲାଣି। ପୂର୍ବରୁ ଯାହା ଅସୁବିଧା ହେଉଥିଲା ମଝିରେ, ତଥାପି ଟାଙ୍କି ବସାଇଲା ପରେ ଟିକେ ଭଲ ପାଣି ପିଇବାକୁ ପାଉଥିଲୁ। ଟାଙ୍କି ଖରାପ ହେଲା ପରେ ଭାରି ଅପରିଷ୍କାର ପାଣି ପିଉଛୁ। ତ ଏଇଠି 4 କିଲୋମିଟର କି 3 କିଲୋମିଟର ଦୂରରେ ସରକାରଙ୍କ ଯୋଜନା କ୍ରମେ ଗୋଟେ ସୋଲାର ପ୍ଲେଟ୍ ବସିଥିଲା, କିନ୍ତୁ 8 ପରେ ତାହା ଅଚଳ ହୋଇକି ପଡ଼ିଛି। ଦୀର୍ଘ 2 ହେଲା ବହୁତ ଦାବି କଲେଣି, କିନ୍ତୁ ତାର କିଛି ସଫଳ ମିଳିପାରୁନି। ଏ ନେଇ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ଅଧିକାରୀଙ୍କ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ବସୁଧା ଯୋଜନାରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ଆମର ସାପ୍ତାହିକ କାର୍ଯ୍ୟକ୍ରମ ଉତ୍ତରଦାୟୀରେ ଅଭିଯୋଗ କରିଥିଲେ ଅଞ୍ଚଳବାସୀ। ଆଜ୍ଞା, 1.5 ହେଲାଣି ମାନେ ପାଣି ସମସ୍ୟା ଦେଖାଯାଉଛି, ଯାହାକି ସୁଲାର ପ୍ଲେଟ ଅଚଳ ଅବସ୍ଥାରେ ପଡି ରହିଛି, ଯାହାଫଳରେ କି ଗ୍ରାମବାସୀ ବିଲ ମାଳ ଗୁଡ଼ାଏ ଚୁଆରୁ ପାଣି ପିଉଛନ୍ତି, କି ଯାହା ଦୂଷିତ ପାଣି ଏବଂ ଅଚଳ ହେଇଛି। ବାରମ୍ବାର ଲିଖିତ ଆକାରରେ ବିଡ଼ିଓକୁ ଦେଲେ ଦରଖାସ୍ତ ଦେଲେ ପର୍ଯ୍ୟନ୍ତ ମୌଖିକ ଆକାରରେ ମଧ୍ୟ କହିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି। 1.5 ହେଲାଣି, ଆଗରୁ ଥରେ ଗତ ବର୍ଷ ଖରାଦିନେ ବି ଲିଖିତ ଆକାରରେ ଜଣା ହେଇଥିଲା, କିନ୍ତୁ ଶୁଣିଲେନି। ହଁ ସଜ କରିଦେବୁ, ଏଥର ବି ଲିଖିତ ଆକାରରେ ମୌଖିକ ଭାବେ କହିଲେ ମଧ୍ୟ କେହି କର୍ଣ୍ଣପାତ କରିନାହାନ୍ତି। ବସୁଧା ଯୋଜନା ଯୋଉ ଆମର ପାଣି ଟାଙ୍କି ହେବା କଥା ସେ ଗାଁରେ ଟୋଟାଲି ହେଇନି, ଯାହାଫଳରେ ସେ ବହୁତ ଅସୁବିଧାରେ ଦିନକାଟୁଛନ୍ତି, ଦୂଷିତ ପାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି। ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଡଙ୍ଗାକଟା ସାହିର ଲୋକେ। ଏବେ ଅପେକ୍ଷା ସରକାରୀ ସହାୟତାକୁ। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍ ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍। ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।